ଶୁଭ ସନ୍ଧ୍ୟା। ଆମ ସାଙ୍ଗରେ ଅଛନ୍ତି ଆମ ପ୍ରିୟ ସମ୍ମାନସ୍ପଦ ଆଗଧାଡ଼ିର ରାଜନେତା ଛୋଟେଲାଲ ବାବୁ। ମୋ ବାମ ପଟରେ ଅଛନ୍ତି youngest cultural activist of Odisha, Gurupad Baliar Singh, ସଙ୍ଗୀତ ମହାବିଦ୍ୟାଳୟର ସହ ଅଧ୍ୟାପକ ଗୁରୁ ଗୌରମୋହନ ମହନ୍ତ। ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ। ସୁରତାଳ ମହୋତ୍ସବ ଅର୍ଥାତ୍ ଆପଣମାନେ ସମସ୍ତେ ବୁଝିପାରୁଥିବେ, ସ୍ୱର ଏବଂ ତାଳର ସମ୍ମିଶ୍ରଣ। ଆପଣ ଚାଲନ୍ତୁ, ବସନ୍ତୁ, ଖାଆନ୍ତୁ, ଉଠନ୍ତୁ, ଯାଆନ୍ତୁ, ଯାହା ବି କିଛି କରନ୍ତୁ, ତାହା ନିଶ୍ଚିତ ଭିତରେ ସ୍ୱର ଏବଂ ତାଳର ସମନ୍ୱୟ ଭିତରେ ଗତି କରିଥାଏ। ମୁଁ ଏତିକି ସୂଚେଇ ଦେବି, ମୁଁ ଯେତେବେଳେ ଟୋକା ଥିଲି, ଅର୍ଥାତ୍ 1986 ମସିହାରେ ମୁଁ ଏ ଗାଁକୁ ମୋର ଗବେଷଣା କାମ କରିବା ପାଇଁ ଆସିଥିଲି। ଏବେ ବୁଢ଼ା ହେଇଗଲି, ପ୍ରାୟ 68 69 ବର୍ଷରେ ପହଞ୍ଚିଲି, ପୁଣି ଏ ଗାଁକୁ ଆସିଛି। ଏହା ବୋଧହୁଏ ମୋ ପାଇଁ ଭଗବାନଙ୍କର ଆଶୀର୍ବାଦ ହେଉ ବା ମୟୂରଭଞ୍ଜ ଛଉର ଆକର୍ଷଣ ହେଉ, ସେଥିପାଇଁ ମୁଁ ବିଶେଷ କରି ଆମର ଛୋଟେଲାଲ ବାବୁ, ହରିପଦ ମହନ୍ତ ଏବଂ ଏ ମିଚୁଆପଦା ଅନୁଷ୍ଠାନର ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଆପଣମାନେ ଜାଣି ଖୁସି ହେବେ, ମୟୂରଭଞ୍ଜ ଛଉକୁ କହିଲେ ଆମେ ଦୁଇଟି ଭାଗରେ ବିଭକ୍ତ କରୁ। ଯେହେତୁ ମୁଁ ଜଣେ ଶିକ୍ଷକ ଏବଂ ତାପରେ ପ୍ରଶାସକ, ତେଣୁ ମୁଁ ଶିକ୍ଷକ ହିସାବରେ କହିବା ପାଇଁ ଚାହୁଁଛି। ଆମେ ପ୍ରଥମେ କହୁଥିଲେ କ'ଣ ନା ଅର୍ବାନ ଛଉ ଏବଂ ରୁରାଲ ଛଉ। ଅର୍ବାନ ଛଉ କହିଲା ମାନେ ଆପଣ ଯେଉଁ ବାରିପଦାର ଉତ୍ତର ସାହି ଏବଂ ଦକ୍ଷିଣ ସାହିକୁ ବୁଝୁଥିଲେ ଏବଂ ଗ୍ରାମାଞ୍ଚଳ ଛଉ କହିଲା ମାନେ ଏହିସବୁ ଅନୁଷ୍ଠାନକୁ ବୁଝୁଥିଲେ। କିନ୍ତୁ ଏବେ ଅର୍ବାନ ଏବଂ ରୁରାଲ ଛଉ କୁହା ନଯାଇ ଏବେ କୁହାଯାଉଛି କ'ଣ ନା ଟ୍ରାଡିସନାଲ ଛଉ ଏବଂ ଏଡୁକେଟେଡ୍ ଛଉ, ଯାହାକୁ ଶିକ୍ଷିତ ଛଉ ଏବଂ ଆମେ ପାରମ୍ପରିକ ଛଉ ବୋଲି କହୁଛୁ। ସେଇ ଶିକ୍ଷିତ ଛଉ ଦୃଷ୍ଟିକୋଣରୁ ମୁଁ କହିବି, ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜର ଯେତେ ଜଣ ପିଲା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ହେଉ ବା ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ ବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହେଉ, ସେଥିରୁ ମାଷ୍ଟର ଡିଗ୍ରୀ ବା ଯାହାକୁ ସ୍ନାତକୋତ୍ତର ଡିଗ୍ରୀ ବୋଲି କହନ୍ତି, କୃତକାର୍ଯ୍ୟ ହେଇଛନ୍ତି, ସବୁଠାରୁ ଅଧିକ ପିଲା ବୋଧ ହୁଏ ଏହି ଅଞ୍ଚଳ। ଆଉ ସବୁ ପିଲାମାନଙ୍କୁ ମୁଁ ହାତ ଗୋଡ଼ ଧରି ମୋର ସାମର୍ଥ୍ୟ ଅନୁଯାୟୀ, ଶକ୍ତି ଅନୁଯାୟୀ ମୁଁ ଚେଷ୍ଟା କରିଛି ସେମାନଙ୍କୁ ମଣିଷ କରିବା ପାଇଁ। ଯେତେବେଳେ ପାରିଲି, ଅନେକ ସମୟରେ ଏ ଛଉ ନାଚିକିରି ଆପଣମାନେ ଅନୁଭବ କରିଥିବେ, ବଞ୍ଚିବା ବହୁତ କଷ୍ଟ। ଯେଉଁ ଆମର କଲଚରାଲ ଆକ୍ଟିଭିଷ୍ଟ ଆମର ଗୁରୁପଦ ବାବୁ କହିଲେ, ଆପଣ ପେଟରେ ଥିଲେ ସିନା କିଛି କରିପାରିବେ, ଯଦି ଖାଇବା ପାଇଁ ନାହିଁ ତାହେଲେ କରିବେ କ'ଣ? ତେଣୁ ବଞ୍ଚିବା ପାଇଁ ମୁଁ ଯେତେବେଳେ ଏ କରୁଥିଲି, କାରଣ ଭୁବନେଶ୍ୱର କେବଳ ସଙ୍ଗୀତ ମହାବିଦ୍ୟାଳୟ ସହିତ ନୁହଁ, ଓଡ଼ିଶା ଡାନ୍ସ ଏକାଡେମୀ କୁହନ୍ତୁ, କୋଣାର୍କ ନାଟ୍ୟ ମଣ୍ଡପ କୁହନ୍ତୁ, ଯେତେ ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛି, ସମସ୍ତ ସହିତ ପ୍ରାୟ ଅଳ୍ପ ବହୁତ ମୁଁ ସଂଶ୍ଳିଷ୍ଟ ଥିଲି। ତେଣୁ ସବୁ ପିଲାମାନଙ୍କୁ ଏଇ ଛଉ ନୃତ୍ୟ ସହିତ କାହାକୁ ଓଡ଼ିଶୀ ନାଚ ଶିଖେଇବା, କାହାକୁ ବଂଶୀ ଶିଖେଇବା, କାହାକୁ ଭାଓଲିନ୍ ଶିଖେଇବା, କାହାକୁ ତବଲା ଶିଖେଇବା, ଏହା ମୋର ଥିଲା ଉଦ୍ଦେଶ୍ୟ। ଏବଂ ତା ଭିତରେ ମୁଁ ଦୃଢ଼ତ୍ୱର ସହିତ କହିବି ଯେ ମୁଁ ସେଥିରେ ବୋଧହୁଏ କିଛି ଅଂଶରେ ଫଳପ୍ରଦ ହେଇପାରିଛି। କିନ୍ତୁ ଦୁଃଖର ସହିତ କହିବି, ମୟୂରଭଞ୍ଜ ଛଉ ତାର ଅତୀତର ଯେଉଁ ଗୌରବ, ଅତୀତର ଯେଉଁ ଗାରିମା, ଅତୀତର ଯେଉଁ ଅହଙ୍କାର, ତାକୁ ସେ ଆସ୍ତେ ଆସ୍ତେ ହଜେଇ ଯାଉଛି। କାହିଁକି ନା ଆମେ ନିଜକୁ ଆମେ ବୁଝିପାରୁନେ, ଅନ୍ୟକୁ ସଦାବେଳେ ସମାଲୋଚନା କରିବାରେ ବ୍ୟସ୍ତ। ଆମେ କେତେବେଳେ ଏକାଠି ହେଇପାରୁନେ। ଆପଣମାନେ ଦେଖୁଥିବେ, ଏ ଗାଁର ଛଉ ଆର୍ଟିଷ୍ଟ କହୁଛି ସେ ଆର୍ଟିଷ୍ଟ ଭଲ ନୁହନ୍ତି, ସେ ଆର୍ଟିଷ୍ଟ କହୁଛି ଏ ଆର୍ଟିଷ୍ଟ ଭଲ ନୁହନ୍ତି। ଏଇଟା ସ୍ୱାଭାବିକ। ଏଇଟା କେବଳ ଏଇଠି ନୁହଁ, ସବୁଠି ଅଛି। କାରଣ ଏଇଟା ହେଉଛି ଆର୍ଟିଷ୍ଟର ଅହଙ୍କାର। ସେ ଯାହା ହଉ ନା କାହିଁକି, ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଅଳ୍ପ କିଛି ଦିନ ତଳେ ହଠାତ୍ ମୋ ମୋବାଇଲକୁ ଗୋଟେ ମେସେଜ ଆସିଲା। ମୋ ମୋବାଇଲରୁ ଦେଖିଲି, ଆମର ଏଇ ଗାଁ ପାଖର ପିଲାଟିଏ, ବୋଧହୁଏ ଲମ୍ବୋଦର ମହାନ୍ତ, ସେ କ'ଣ କରୁଥିଲେ ନା ଗୋଟିଏ ୱାର୍କସପରେ କାମ କରୁଥିଲେ, ଯାହାଙ୍କର ହାତ ଏବଂ ଗୋଡ଼ର ଯେଉଁ ଆମର କହୁଛେ ମିଶ୍ରଣର ଯେଉଁ ପ୍ରକ୍ରିୟା, ତାହା ଠିକ୍ ଭାବରେ ସମ୍ପାଦିତ ହେଇପାରୁନଥିଲା। ତେଣୁ ଜଣେ ଗୁରୁର ଦାୟିତ୍ୱ ହେଉଛି, ତାର ଛାତ୍ର ଯଦି କେବେ କିଛି ଭୁଲ କରେ, ତାକୁ ହୁଏତ ସେ ଗାଳି ନ ଦେଇପାରେ, କିନ୍ତୁ ଉପଦେଶ ଦେବାର କ୍ଷମତା ରହିଛି। ସେଇ ଦୃଷ୍ଟିକୋଣରୁ ମୁଁ ତାଙ୍କୁ କହିଲି ଯେ ଲିଖିତ ଭାବରେ, ଯେହେତୁ ସେଇଟା ମୋ ମୋବାଇଲకి ଆସିଥିଲା, ମୁଁ ତା ଦେହରେ ଲେଖିଲି ଯେ "First you correct your hand and leg movements before teaching and take proper care of teaching to the students." ଏବଂ କିଛି ସମୟ ପରେ ସେ ତ କିଛି ଉତ୍ତର ଦେଇନଥିଲେ, କିନ୍ତୁ ଜଣେ ଭଦ୍ର ମହିଳା, ଯିଏକି ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି, ହୁଏତ ତାଙ୍କ ବିଷୟରେ ମୁଁ ଏତେଟା ଜାଣିନାହିଁ, ସେ କେତେ ଦୂର ଛଉ ନୃତ୍ୟ ସହିତ ତାଙ୍କର ଗଭୀରତା ଅଛି, ତାହା ମଧ୍ୟ ମାପିବାର ମୋ ପାଖରେ ସାମର୍ଥ୍ୟ ନାହିଁ, କିନ୍ତୁ ସେ କହିଲେ, ସେ ଯାହା କରିଛି ଠିକ୍ କରିଛି। ତାହା ଇଂଲିଶରେ ସେ ଲେଖିଥିଲେ। ଦୁଃଖ ଲାଗିଲା ଯେ ମୟୂରଭଞ୍ଜ ଛଉକୁ ବୁଝି ନ ପାରୁଥିବା ଲୋକ ବି ମୟୂରଭଞ୍ଜ ଛଉ ଉପରେ ଭାଷଣ ଦେବା ଆରମ୍ଭ କରିସାରିଲାଣି। ସେ ଯାହା ହଉ, ମୁଁ ଆଜି ଏଇ ମଞ୍ଚ ଉପରେ ଠିଆ ହେଇ ଛୋଟେଲାଲ ବାବୁଙ୍କୁ ଆହ୍ୱାନ ଦେଉଛି। ସେ ଜଣେ ଆଗ ଧାଡ଼ିର ମଣିଷ, ଆଗ ଧାଡ଼ିର ରାଜନେତା। ମୋର ବିଶ୍ୱାସ ଏବଂ ଭରସା, ସେ ନିଶ୍ଚୟ ତାଙ୍କର ସମସ୍ତ ସାହାଯ୍ୟ ଏବଂ ସହାନୁଭୂତି ମୟୂରଭଞ୍ଜ ଛଉର ବିକାଶ ପାଇଁ ଦେବେ। ତା ସହିତ କେବଳ ମୟୂରଭଞ୍ଜ କହିବା ଅର୍ଥ, ଏ ଗାଁ ଗହଳିର ସମସ୍ତ ଛଉକୁ ଯଦି ସେ ଏକାଠି କରିଦେବେ, ତାହେଲେ ହୁଏତ ଆମେ ପୃଥିବୀର ମାନଚିତ୍ରରେ ନିଶ୍ଚିତ ଭାବରେ ଆମକୁ ପରିଚିତ ଭଲ ଭାବରେ କରାଇ ପାରିବା। ଦୃଢ଼ତାର ସହିତ ଆଉ ମଧ୍ୟ କହିବି, ମୟୂରଭଞ୍ଜକୁ ଲୋକ ମୟୂରଭଞ୍ଜ ଛଉକୁ ହିଁ ପାଇଁ ଜାଣିଛନ୍ତି। ହଁ, ମୁଁ ଭୁଲିଗଲି, ଜଣେ ବନ୍ଧୁ ଜଷ୍ଟ ମୋ ପାଖରେ ଦେଖା ହେଉଛନ୍ତି, ଯାହାକୁ ମୁଁ 86 ମସିହାରେ ଭେଟିଥିଲି। ସେତେବେଳେ ସେ ବୋଧହୁଏ ବାଉଁଶ ବେପାର କରୁଥିଲେ। ହେଁ, ଆଉ ଖୋଲା ହୃଦୟ, ଯାହା ଭିତରେ ପାପ କଣ ସ୍ପର୍ଶ କରିନି। ମୋତେ ସେ କହିଥିଲେ, କ'ଣ ଖାଇବେ, କ'ଣ ଚାହୁଁଛନ୍ତି ଆପଣ? ମୁଁ ସେତେବେଳେ ଏକଦମ ଟୋକା, ସେ ମଧ୍ୟ ଟୋକା, ସେ ମଧ୍ୟ ଟୋକା। ସେ ହୁଏତ ଭୁଲି ଯାଇଥିବେ, କିନ୍ତୁ ମୋର ଏବେ ବି ମନେ ଅଛି। ହେଁ, ଏ ଅଞ୍ଚଳର ଏଇଭଳି କିଛି ଲୋକଙ୍କୁ ଛୋଟେଲା ବାବୁ ମାନେ ଏକାଠି କରନ୍ତୁ, ଛଉକୁ ଆଗେଇ ନିଅନ୍ତୁ। ତା ସହିତ ଏ ଅନୁଷ୍ଠାନକୁ, ବିଶେଷ କରି ଏଇ ଯେଉଁ ସୁରତାଳ ମହୋତ୍ସବ, 25ତମ ସୁରତାଳ ମହୋତ୍ସବ, କେତେଟା? ହଁ, 34ତମ, 34 ଇୟର୍ସ। ଅର୍ଥାତ୍ ମୋର ଆସିବାର କିଛି ବର୍ଷ ପରେ ଆରମ୍ଭ ହୋଇଛି। ମୋର ଆସିବାର, ମୁଁ ଯେତେବେଳେ 86 ମସିହାରେ ଆସିଥିଲି, 86, 4, 90, 10, ଏବାଉଟ୍ 4 ବର୍ଷ ପରେ ଆରମ୍ଭ ହୋଇଛି। ଆଉ ଏଥିପାଇଁ ମୁଁ ଛୋଟ ଭାଇ କହିବିନି, ଛାତ୍ର ବି କହିବିନି, ବନ୍ଧୁ ବି କହିବିନି, ଜଣେ କଳାପ୍ରେମୀ କହିବି। ସେ ହେଉଛନ୍ତି ସେ ବନ୍ଧୁ, ତାଙ୍କ ନାଁ କହିବିନି, ସେ ଆଗରେ ଠିଆ ହେଇଛନ୍ତି। କାରଣ ମୁଁ ଯେତେବେଳେ ଯୁଗ୍ମ ଶାସନ ସଚିବ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗରେ କାମ କରୁଥିଲି, ସେତେବେଳେ ସେ ମଧ୍ୟ ଆସିଛନ୍ତି, ମୋ ସହିତ ଭେଟିଛନ୍ତି ଏବଂ ମୋ ଦ୍ୱାରା ଯେତିକି ସାହାଯ୍ୟ କରାଯାଇପାରେ ମୁଁ କରିଛି। ମୁଁ ପରିଶେଷରେ ମୋର ବକ୍ତବ୍ୟ ଏଇଠି ରଖୁଛି ଏବଂ ଆଶା କରୁଛି, ଆପଣ ହୃଦୟରତାର ସହିତ ମୟୂରଭଞ୍ଜକୁ ଭଲ ପାଆନ୍ତୁ, ଆପଣଙ୍କର କଳାକାରମାନଙ୍କୁ ଭଲ ପାଆନ୍ତୁ ଏବଂ କଳାକାରମାନଙ୍କୁ ଆଗକୁ ବଞ୍ଚିବା ପାଇଁ ଯାହା କିଛି ଆପଣମାନଙ୍କ ଦ୍ୱାରା ହେଇପାରେ କରନ୍ତୁ। ତାହେଲେ ମୟୂରଭଞ୍ଜ ବଞ୍ଚିଯିବ, ମୟୂରଭଞ୍ଜ ବଞ୍ଚିଯିବ, ଆମେ ବଞ୍ଚିଯିବା, ଆମ କଳା ବଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ।